ମୃତ ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲାର କେସ୍ ଆମେ କହିପାରିବା ବହୁତ ଆଗକୁ ବଢ଼ିଯାଇଛି ଆଉ ମୋଡ଼ ବଦଳି ଯାଇଛି। ଡିଏଫ୍ଙ୍କ ନାଁରେ ଆସିଛି ବଡ଼ ଅଭିଯୋଗ କରିଛନ୍ତି ତାଙ୍କର ଜଗୁଆଳି, ଯିଏ ଆଗରୁ ଜଗୁଆଳି ଥିଲେ, ଜଗୁଆଳି ଭାବରେ କାମ କରୁଥିଲେ, ଡିଏଫ୍ଙ୍କ ଅଫିସରେ ହିଁ କାମ କରୁଥିଲେ ଆମେ କହିପାରିବା କ୍ୱାର୍ଟରରେ। ତ ତାଙ୍କୁ ହିଁ ସେଇ ନିଜେ ଯିଏ ରହିଛନ୍ତି ଜଗୁଆଳି, ସିଏ ବର୍ତ୍ତମାନ ବଡ଼ ଖୁଲାସା କରିଛନ୍ତି, ଡିଏଫ୍ଙ୍କ ବିରୁଦ୍ଧରେ ଆଣିଛନ୍ତି ସଙ୍ଗୀନ ଅଭିଯୋଗ, ସବୁକିଛି କଥା କହିଛନ୍ତି। ଡିଏଫ୍ ବହୁତ ଖରାପ ଲୋକ ବୋଲି ବର୍ତ୍ତମାନ ସେ କହିଛନ୍ତି। କହିପାରିବା ଆପଣ ଯେଉଁଟା ଆପଣ ଥମ୍ନେଲ୍ରେ ଦେଖୁଥିବେ, ରାତି 12ଟାରେ ଲୁଚିଲୁଚି ଡିଏଫ୍ ଯାଆନ୍ତି ବିଦ୍ୟାଭାରତୀଙ୍କ ଘରକୁ। ତ ସୌମ୍ୟରଞ୍ଜନ ଥାନ୍ତି କି ନଥାନ୍ତି ସେ କଥା ସେ କହିନାହାନ୍ତି, କିନ୍ତୁ ବଡ଼ ଖୁଲାସା ବର୍ତ୍ତମାନ ଡିଏଫ୍ଙ୍କ ନାଁରେ କରିଛନ୍ତି। ରାତି 12ଟାରେ ପଛ ଗେଟ୍ରେ ହିଁ ଡିଏଫ୍ ଯାଇଥାନ୍ତି। ତା ସହିତ ଆମେ କହିପାରିବା ସୌମ୍ୟରଞ୍ଜନ ବିଦ୍ୟାଭାରତୀ ଯେତେବେଳେ ମର୍ଣ୍ଣିଂ ୱାକ୍ରେ ଯାଆନ୍ତି ତ ସେତେବେଳେ ଉପରୁ ହିଁ ଅନେଇଥାନ୍ତି, ବାଲକୋନିରୁ ଅନେଇଥାନ୍ତି ଡିଏଫ୍ ଦୁଇ ଜଣଙ୍କୁ। ନିଶ୍ଚିତ ଭାବରେ ବହୁତ ବଡ଼ ବଡ଼ ଖୁଲାସା କରିଛନ୍ତି, ବିନା କାରଣରେ ହିଁ ଜଗୁଆଳିଙ୍କୁ କାଢ଼ି ଦେଇଛନ୍ତି। ବର୍ତ୍ତମାନ ଇଏ ଅଟୋ ଡ୍ରାଇଭର ଆମେ କହିପାରିବା, ଅଟୋ ଚଲାନ୍ତି ଓ ଚଲାଉଛନ୍ତି। ବହୁ ଟାଇମ୍ରେ ମଧ୍ୟ ସୌମ୍ୟରଞ୍ଜନଙ୍କୁ ସେ ଅଟୋରେ ନେଇଛନ୍ତି, ଅଟୋରେ ବିଦ୍ୟାଭାରତୀଙ୍କ ସୌମ୍ୟଙ୍କୁ ନେଇଛନ୍ତି ବହୁତ ଥର ହସ୍ପିଟାଲ ଅଲଗା କାମରେ। ଯାହା ବର୍ତ୍ତମାନ ଏଇ ଡ୍ରାଇଭର ଆମେ କହିପାରିବା ଯାହା ପୂର୍ବରୁ ଡିଏଫ୍ଙ୍କର ଜଗୁଆଳି ଥିଲେ, ସିଏ ବର୍ତ୍ତମାନ ବଡ଼ ଖୁଲାସା କରିଛନ୍ତି ଆଉ ଡିଏଫ୍ଙ୍କର ଖେଳ ଶେଷ। ତେଣୁ କେତେ ସତ କହୁଛନ୍ତି କେତେ ମିଛ କହୁଛନ୍ତି ତାହା ତ ବର୍ତ୍ତମାନ ଜଣା ନାହିଁ, କିନ୍ତୁ ବହୁତ ଆଡ଼ୁ ପ୍ରମାଣ ଅଲରେଡ଼ି ଆମେ କହିପାରିବା ଡିଏଫ୍ଙ୍କୁ ସବୁଆଡ଼ୁ ଘେରା ଗଲାଣି, ଡିଏଫ୍ଙ୍କ ନାଁରେ ବଡ଼ ସଙ୍ଗୀନ ଅଭିଯୋଗ ମଧ୍ୟ ରହିଛି। ଏତେ ସବୁ ପରେ ମଧ୍ୟ କ୍ରାଇମ୍ବ୍ରାଞ୍ଚ ବର୍ତ୍ତମାନ ଡିଏଫ୍ଙ୍କ ପାଇଁ କ'ଣ କରିବ ତା ହିଁ ଅପେକ୍ଷା, କାରଣ ବଡ଼ ଖୁଲାସା କରିଛନ୍ତି ବର୍ତ୍ତମାନ ଡିଏଫ୍ଙ୍କର ଜଗୁଆଳି ବା ବର୍ତ୍ତମାନ ସେ ଅଟୋ ଡ୍ରାଇଭର ରହିଛନ୍ତି। ଆପଣମାନଙ୍କୁ କ'ଣ ଲାଗୁଛି ଏତେ ସବୁ କଥା ଶୁଣିସାରିଲା ପରେ ବର୍ତ୍ତମାନ କିଛି ଆକ୍ସନ୍ ନିଆଯିବ ଡିଏଫ୍ଙ୍କ ପାଇଁ ନା ଚୁପ୍ ରହିବ ପ୍ରଶାସନ? ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ରହୁଛି, ନମସ୍କାର।